500 ବର୍ଷ ପରେ ଦୀପାବଳିରେ ପଡ଼ୁଛି ଶୁଭ ରାଜଯୋଗ। ଏହିସବୁ ରାଶିମାନଙ୍କର ଖୋଲିଯିବ ଭାଗ୍ୟ। ଚଳିତ ବର୍ଷ ଦୀପାବଳି ଉତ୍ସବ 12 ନଭେମ୍ବରରେ ପାଳିତ ହେବ। ଜ୍ୟୋତିଷ ଗଣନା ଅନୁସାରେ ଦୀପାବଳିରେ ପାଖାପାଖି 500 ବର୍ଷ ପରେ 4ଟି ରାଜଯୋଗ ଏକାସାଙ୍ଗରେ ପଡ଼ୁଛି। ଦୀପାବଳି ଦିନ ମଙ୍ଗଳ ସୂର୍ଯ୍ୟଙ୍କ ମିଳନରେ ରାଜଯୋଗ ହେବ। ଶନି ଷୋରଶୀ କୁମ୍ଭରେ ଶଶ ରାଜଯୋଗ ଘଟାଇବେ। ଆୟୁଷ୍ମାନ ଯୋଗ ସହିତ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ରହିବ। ଏହି ଶୁଭ ରାଜଯୋଗ 3ଟି ରାଶି ପାଇଁ ଖୁବ୍ ଶୁଭ ରହିବ। ଏହିସବୁ ରାଶି ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବ। ମେଷ ରାଶି। ମେଷ ରାଶିର ଲୋକଙ୍କ ଆୟରେ ବୃଦ୍ଧି ହୋଇପାରେ। ଭାଗ୍ୟ ଆପଣଙ୍କର ଅନୁକୂଳ ରହିବ। ଅଟକିଥିବା କାର୍ଯ୍ୟ ସହଜରେ ହୋଇଯିବ। ଦୀପାବଳି ଦିନ କରାଯାଇଥିବା ନିବେଶ ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଭ ଦେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଯୋଗ ମଧ୍ୟ ଘଟିବ। ମିଥୁନ ରାଶି। ବ୍ୟବସାୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ରାଜଯୋଗ ନିର୍ମାଣ କାରଣରୁ କ୍ୟାରିୟରରେ ସଫଳତାର ଅନେକ ରାସ୍ତା ଖୋଲିଯିବ। ଚାକିରିଆଙ୍କୁ ପଦୋନ୍ନତି ମିଳିବ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ ଏବଂ ଜୀବନରେ ଧନର ସମୃଦ୍ଧି ହେବ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ସମାଚାର ଆସିବ। ଆକସ୍ମିକ ଧନ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟ ଓ କ୍ୟାରିୟରରେ ବୃଦ୍ଧି ହେବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ।